ସାଙ୍ଗମାନେ ଗୁଡ଼୍ ମର୍ଣ୍ଣିଙ୍ଗ, ଗୋଟେ ସୁନ୍ଦର ସକାଳର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଦେଖିଲେ କେତେ ସୁନ୍ଦର ଲାଗୁଛି ସକାଳର ଏ କଅଁଳିଆ ସୂର୍ଯ୍ୟକିରଣରେ ଆମ ଛୋଟିଆ ବାଡ଼ିରେ। ହଁ ସାଙ୍ଗମାନେ, ଏଇ ଯେଉଁ କଖାରୁ ଗଛ ଦେଖୁନାହାନ୍ତି ଆପଣମାନେ, ବହୁତ ଆଗରୁ ଆକୁ ଦେଖିଛନ୍ତି ଛୋଟରୁ। ଆପଣମାନେ ବହୁତ ଆଗରୁ ମିନି ବ୍ଲଗ୍ରେ ଦେଖିଥିବେ, ଯେତେବେଳେ ଗଛଟା ବହୁତ ଛୋଟ ଥିଲା ମୁଁ ତା'ର ଯତ୍ନ ନିଏ, ତା ଚାରିପାଖ ମଳା କରି ପାଣି ଦିଏ ଆଉ ତାକୁ ଝଟା ଦେଇକି ଉପରକୁ କେମିତି ଆମେ ଦେଇଥିଲୁ ଆପଣମାନେ ଆଗରୁ ଦେଖିଛନ୍ତି ବହୁତ ଥର। ଦେଖନ୍ତୁ ଏବେ ସେଇ ଗଛଟା କେତେ ବଡ଼ ହୋଇଗଲାଣି, ଏବେ ଫୁଲ କେତେ ସାରା ଫୁଟୁଛି। କଥା ହେଉଛି ମୁଁ ଆସିଲା ଦିନ ଠାରୁ କେବେ ବି ଏଠି କିଛି ଲଗା ହେବାର ମୁଁ ଦେଖିନଥିଲି, ତ କିଛି କେହି ବହୁ ଲଗାନ୍ତିନି, କିନ୍ତୁ ଆମେ ପ୍ରଥମ କରି ଏଥର ସବୁକିଛି ବାଇଗଣ ଟିକେ, ଲଙ୍କା ଟିକେ, କଖାରୁ ଗଛଟା, ଏଇଟାକୁ ଆମେ ନିଜେ ଲଗେଇନୁ, ଏଇଟା ମନକୁ ଉଠିଥିଲା କେମିତି ମଞ୍ଜି ପଡ଼ିକିନା, ଆଉ ତାକୁ ଆମେ ଯତ୍ନ ନେଇକି ତାକୁ ବଢ଼େଇ ଦେଲୁ ଆଉ ସେ ଏବେ ଏତେ ବଡ଼ ହୋଇଗଲାଣି ଆଉ ସବୁଦିନ ଏବେ ଫୁଲ ହେଉଛି। ଆଉ ସବୁଦିନ ଆମର ଲଞ୍ଚରେ ଏବେ କଖାରୁ ଫୁଲ ପିଠା ହେଉଛି, ଏଇଟା କମନ୍ ଏବେ ହୋଇଯାଇଛି ଆମର ଲଞ୍ଚରେ, କାହିଁକିନା ସବୁଦିନ ଯାହା ହେଲେ ମେଞ୍ଚାଇ ଲେଖା ଏବେ ଫୁଲ ଫୁଟୁଛି। ଆଉ ଶାଗ ବି ତ ଗାଁରୁ ଆଣିକି ମୁଁ ଲଗେଇଥିଲି ଆପଣମାନେ ଦେଖିଛନ୍ତି, ତ ଶାଗ ବି ଏବେ ପ୍ରତି ଦୁଇ ଦିନ ତିନି ଦିନରେ ଥରେ ଲେଖାଏଁ ଶାଗ ତୋଳା ହେଉଛି, ଶାଗ ଭଜା ହେଉଛି, ଆଉ କିଣିବା ପାଇଁ ପଡ଼ୁନି। ଯାହା କୁହନ୍ତୁ ବାଡ଼ି ପନିପରିବାରେ ଗୋଟେ ଅଲଗା ପ୍ରକାର ସ୍ୱାଦ ଥାଏ, ଯେଉଁଟାକି କିଣା ପରିବାରେ ସେତିକି ସ୍ୱାଦ ଲାଗିନି ସେ ପରିବା, ତ ଆଉ ଖୁସି ବି ଗୋଟେ ଲାଗେ ବାଡ଼ି, ନିଜ ବାଡ଼ିରୁ ତୋଳିକି ଖାଇବାର ଖୁସି ଗୋଟେ ଅଲଗା। ଆଉ ପ୍ରଥମ କରିବା ଘରେ ଆମେ କିଛି ଏଇଥର ଲଗେଇଛୁ ଆଉ ସବୁଥିରୁ କିଛି କିଛି ଫଳୁଛି, ବାଇଗଣ ପତ୍ର ବି ଫଳିଲାଣି ଆପଣମାନେ ଦେଖିଲେଣି, ଶାଗ ବି ତୋଳା ହେଉଛି, ଆଉ ଏବେ କଖାରୁ ଫୁଲ, ଏହା ପରେ ପରେ କଖାରୁ ବି ହୋଇଯିବ, ତ ସେଥିପାଇଁ ବହୁତ ଖୁସି ଲାଗୁଛି ଏସବୁ, ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରିଦେଲି। ତ ଆଜି ସକାଳୁ ସକାଳୁ ଆମେ ଦୁଇଜଣ ଯାକ ଏମିତି ପ୍ରଥମ ଥର ଏଇଟା କଖାରୁ ଫୁଲ ତୋଳିବାର ଭିଡ଼ିଓ ମୁଁ ସେଥିପାଇଁ ଆପଣମାନଙ୍କ ସାଙ୍ଗେ ସେୟାର କଲୁ, ଆଜି ପ୍ରଥମ କରି ତୋଳିଥିଲୁ। ଏଇଟା ଥିଲା ଫାର୍ଷ୍ଟ ଦିନ କଖାରୁ ଫୁଲ ତୋଳିବା, ଆଉ ସେକେଣ୍ଡ ଦିନ ବି କଖାରୁ ଫୁଲ ତୋଳିଥିଲୁ, ସେଇଟା ବି ଭିଡ଼ିଓ ବନେଇଛି ଆପଣଙ୍କୁ ଦେଖେଇବି, ଦୁଇ ପ୍ରକାରର କଖାରୁ ଫୁଲ ପିଠା ମୁଁ କେମିତି ବନାଏ ଦେଖେଇବି। ତ ଆଜି ତୋଳିକି ନେଇ ଆସିଥିଲୁ ଆଉ କଖାରୁ ଫୁଲକୁ ତ ଏମିତି ତାକୁ ସଫା କରିଦେଇ ପାଣିରେ ପକାଇ ଦେଇଥିଲି କିଛି ସମୟ, ତାପରେ ତାକୁ ଭଲସେ ଧୋଇ ଧାଇ କରି ନେଇ ଆସିଥିଲି। ଆଉ ଫାର୍ଷ୍ଟ ବେସନରେ, ଏଇଟା ସୋମବାର ଦିନ ଥିଲା ତ ସେଥିପାଇଁ କିଛି ପେଜରସୁଣ ପଡ଼ିବନି ବୋଲି ମୁଁ ବେସନରେ ଛାଣିଥିଲି, ତ ବେସନରେ ଟିକିଏ ଲୁଣ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆକୁ ଦେଇକିରି ତାକୁ ପାଣି ଦେଇକିନା ଗୋଳେଇକି ଗୋଟେ ବ୍ୟାଟର ପଟ ବନେଇବା। ତ ଏଇଠି ଆମର ଘରେ ସମସ୍ତେ ପ୍ରାୟ ଏଇ ବେସନରେ ଯେଉଁଟା କଖାରୁ ଫୁଲ ପିଠାଟା ବନା ହୁଏ ସେଇଟା ଭଲ ପାଆନ୍ତି ଖାଇବା ପାଇଁ। ହଁ ସାଙ୍ଗମାନେ, ଏଠି ଟିକିଏ ମୁଁ ଜିରା ଗୁଣ୍ଡ ବି ଆଡ଼୍ କରୁଛି, ମୁଁ କହିବା ପାଇଁ ଭୁଲି ଯାଏ, ଆଉ ତ କିଛି ପିଆଜ ରସୁଣ ପଡ଼ିବନି ଯେହେତୁ ସୋମବାର, ଆଉ ବେସନରେ ଏମିତି ଖାଲି ଖାଲି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ ଏମିତି ଟିକିଏ ଦେଇକିନା ବନେଇଲେ ହିଁ ଭଲ ଲାଗେ, ତ ଆଉ ଏଥିରେ ବେଶୀ କିଛି ଦେବା ଦରକାର ନାହିଁ। ଆଉ ବେସନର ଏଇ କନ୍ସିଷ୍ଟାନ୍ସିଟା ବେଶୀ ପାଣିଆ ହେବନି କି ବେଶୀ ବହଳିଆ ହେବନି, ବେଶୀ ମାନେ ପୁରା ତ ପାଣିଆ ନୁହଁ କିନ୍ତୁ ଯାହା ହେଲେ ଟିକିଏ ଇଏ ହେବ, ବେଶୀ ବହଳିଆ ହେଲେ ମାନେ ବେସନଟା କେବଳ ଜଣାପଡ଼ିବ ପାଟିକୁ, ଫୁଲର ଟେଷ୍ଟଟା, କଖାରୁ ଫୁଲର ଟେଷ୍ଟଟା ପାଟିକୁ ଜମା ବି ଲାଗିବନି, ତ ବେଶୀ ପାଣିଆ ହେବନି କି ବେଶୀ ବହଳିଆ ହେବନି, ଦେଖିପାରିଲେ ଆପଣ ଯେମିତି ସେମିତି ହେବ। ଆଉ ତାକୁ ଏମିତି ଗୋଟେ ଗୋଟେ ପାସ୍ ତା ଭିତରେ ଡୁବେଇକିନା ତେଲରେ ଛାଣିବା, ଦୁଇପଟ ହାଲକା ଇଏ କରି ଛାଣିବା। ଗାଁରେ ଥିଲାବେଳେ ମୋର ମନେ ଅଛି ମାଆ ଆମର ସବୁଦିନ କଖାରୁ ଫୁଲ ପିଠା ବନାଏ, ଆମର ସବୁବେଳେ ପ୍ରାୟ କଖାରୁ ଫୁଲ ହୁଏ, ତ ଆପଣମାନେ ତ ଦେଖିଛନ୍ତି ବାଡ଼ିରେ ମାଆ ସବୁକିଛି ଲଗେଇଛି, ମୁଁ ଯେତେବେଳେ ବି ଯାଏ ଆପଣମାନଙ୍କୁ ଭିଡ଼ିଓରେ ଦେଖାଏ ଆମ ବାଡ଼ିରେ, ଯାହା ହେଲେ ମାଆ ସବୁବେଳେ ଆମର କିଛି ନା କିଛି ବାଡ଼ିରେ ଲଗାଇଥାଏ, ଆଉ କଖାରୁ ଫୁଲ ସବୁଦିନ ଆମର ହୁଏ। ତ ମୁଁ କଲେଜ ଟାଇମ୍ରେ କଲେଜରୁ ଆସିଲା ବେଳକୁ ଏତେ ବାଟରୁ 2 କିଲୋମିଟର 3 କିଲୋମିଟର ପାଖାପାଖି କଲେଜରୁ ସାଇକେଲିଂ କରିକି ଆସିଲା ପରେ ଆଉ ଗରମ ଖାଇବା ପାଇଁ ପେସେନ୍ସ ନଥାଏ, ତ ପଖାଳ ମୁଁ ସବୁଦିନ ଖାଏ, ଆଉ ସବୁଦିନ କଖାରୁ ଫୁଲ ପିଠାଟା ମାଆ ବନେଇଥାଏ। ଆଉ ଏ କଖାରୁ ଫୁଲ ପିଠାକୁ ମାଆ ସବୁବେଳେ ଅରୁଆ ଚାଉଳରେ ବନାଏ, ମୋତେ ସେଇଟା ବହୁତ ଭଲ ଲାଗେ। ଆଉ ଏଇଟା ତ ସରିଗଲା ବେସନରେ, ଏବେ ଚାଲନ୍ତୁ ଦେଖିବା ଅରୁଆ ଚାଉଳରେ କେମିତି ବନାଯାଏ। ତ ଅରୁଆ ଚାଉଳକୁ ଫାର୍ଷ୍ଟ ଏମିତି ଭିଜେଇ ଦେବେ କିଛି ସମୟ, ତ ଏଇଟା ହେଉଛି ନେକ୍ସଟ ଡେର ଭିଡ଼ିଓ, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି ଫାର୍ଷ୍ଟ ଦିନ କଖାରୁ ଫୁଲ ତୋଳା ହେଇଥିଲା ପରେ ବେସନରେ କରିଥିଲି, ସେକେଣ୍ଡ ଦିନ ଅରୁଆ ଚାଉଳରେ ବନେଇଥିଲି, ତ କଖାରୁ ଫୁଲକୁ ମୁଁ ଧୋଇ ଧାଇକରି ନେଇ ଆସିଥିଲି, ଆଉ 15-20 ମିନିଟ୍ ଚାଉଳକୁ ଭିଜେଇ ସାରିଲା ପରେ ତାକୁ ଭଲସେ 2-3 ଥର ଧୋଇ ଦେଇକି ତାକୁ ପାଣିରୁ କାଢ଼ିଦେଲି, ସେଥିରେ ରସୁଣ କିଛି କୁଲା, କଞ୍ଚା ଶୁଖିଲା ଲଙ୍କା 1-2 ଦେବେ, ମୁଁ 1 ଦେଇଛି କାହିଁକିନା ଅଧିକ ରାଗ ହେଇଗଲେ ଘରେ ଆମର ଖାଇପାରନ୍ତିନି, ଆଉ ଜିରା 1 ଚାମଚ ଖଣ୍ଡେ ଏତିକି ଦେଇକି ତାକୁ ଗୋଟେ ପେଷ୍ଟ ବନେଇଦେବେ ଗ୍ରାଇଣ୍ଡିଂ କରିକି। ତ ଏଇ ପିଠୋର କନ୍ସିଷ୍ଟେନ୍ସିଟା ବି ବେଶୀ ପାଣିଆ ରହିବନି କି ବେଶୀ ବହଳିଆ ରହିବନି, ଅରୁଆ ଚାଉଳ ଯେହେତୁ ବେଶୀ ବହଳିଆ ହୋଇଗଲେ ବହୁତ ମୋଟା ହୋଇଯିବ ତାୱାରେ ପଡ଼ିଲା ବେଳକୁ, ତ ଅରୁଆ ଚାଉଳ ଯେଉଁଟା ବନାଏ ଏଇଟା ତାୱାରେ କଲେ ଭଲ ହୁଏ। ତ ଏବେ ବାସ୍ ସେଥିରେ ଟିକିଏ କଟା ପିଆଜ କିଛି ଆଉ ଲୁଣ ସ୍ୱାଦ ଅନୁସାରେ ଦେଇକିନା ତାକୁ ଗୋଳେଇ ଦେଇକି ବାସ୍ ଏବେ କଖାରୁ ଫୁଲକୁ ତା ଭିତରେ ବୁଡ଼େଇକି ତାୱାରେ ଅଳ୍ପ ତେଲ ଦେଇକି ତାକୁ ଏବେ ଦୁଇପଟ ସାଇଡ଼ ଏପଟ ସେପଟ କରି ଭାଜି, ଯେଉଁଟା ଏବେ ତାୱାରେ ବନଉଛୁ ତ ଟିକିଏ ଟିକିଏ ତେଲ ମଝିରେ, ଯେମିତି ପିଠା ଆମେ ଚକୁଳି ବନେଇଲା ବେଳେ ପିଠା ଚାରିପଟ ତେଲ ଟିକିଏ ଦେବାକୁ ହୁଏ, ଏଠି ସେମିତି ଟିକିଏ ତେଲ ଚାରିପଟ ଦେଲେ ଟିକିଏ ଭଲ ହୁଏ ପିଠାଟା। ମୋର ଏଇ ପ୍ରୋସେସ୍ଟା ବହୁତ ଫେଭରେଟ୍, ମାନେ ଏଇ ଅରୁଆ ଚାଉଳ ପିଠାରେ କଖାରୁ ଫୁଲ ପିଠା ବନେଇଲେ ମୋତେ ବହୁତ ଭଲ ଲାଗେ, ମୋର ଏଇଟା ବହୁତ ପ୍ରିୟ। ତ ଆପଣମାନଙ୍କୁ କଖାରୁ ଫୁଲ ପିଠା ଭଲ ଲାଗେ କି ନାହିଁ, ଆଉ କେମିତି ବନେଇଲେ ଖାଇବା ପାଇଁ ଭଲ ଲାଗେ, ଏ ଦୁଇଟାଙ୍କ ପ୍ରୋସେସ୍ରୁ କେମିତି ଆପଣମାନେ ବନେଇ ଖାଆନ୍ତି, କେଉଁଟା ଭଲ ଲାଗେ ମୋତେ ନିହାତି କମେଣ୍ଟରେ କହିବେ। ଆଉ ଏବେ ତ ଆମ ବାଡ଼ିରେ କଖାରୁ ଫୁଲ ସବୁବେଳେ ହେଉଛି, ଆଗକୁ ଆହୁରି ବି ନୂଆ ନୂଆ କଖାରୁ ଫୁଲର ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ, ରହିଲି, ବାଏ ବାଏ।